ଗୋଟେ ନାରୀର ଘର କୋଉଟା? ବାପା ଯେତେବେଳେ କନ୍ୟାଦାନ କରିଦେଇଥିଲେ କହିଲେ ଆଜିଠାରୁ ତୁମେ ତାଙ୍କ ଘରର ଅମାନତ। ଏଇ ଘରଟା ତମ ପାଇଁ ପର ହେଇଗଲା, ସେଇଟା ନିଜର। ଶାଶୁଘରୁ ଯେତେବେଳେ ବାପ ଘରକୁ ଯାଏ ମନରେ ବହୁତ ଖୁସି ଥାଏ। ବଡ ଲଗେଜ ନେଇକି ଯାଏ, ଭାବେ 10 ଦିନ ଖଣ୍ଡେ ରହିକି ଆସିବୁ ବାପ ଘରୁ। ଗେଟରେ ପହଞ୍ଚି ନଥାଏ, ଭାଇ ମୋର ଦୌଡ଼ିକି ଆସି ଲଗେଜଟି ନେଇଯାଏ ଉପରକୁ। ଆଉ ଘାଟିକି ଦେଖିବାର ଲାଗେ ଦିଦି କଣ ନେଇକି ଆସିଛି। ମା ସେପଟୁ ଥାଏ କି ଭାଇକି କୁହେ ଦିଦିର ଲଗେଜକୁ ଅସନା ମସନା କରନି, ରଖିଦେ, ଦିଦି ଗଲାବେଳେ ଜିନିଷ ପାଇବନି। ମନେ ମନେ ସେତେବେଳେ ଆସେ ମୁଁ ତ ଏବେ ହିଁ ଆସିଲି ଗେଟ୍ ପାରି ହେଇକି। ମା ମୋର ଯିବା କଥା ଆଲୋଚନା କଲାଣି। 2 ଦିନରୁ ଅଧିକ ଯଦି ମୁଁ ରହିଯାଏ ସାଇ ପଡିଶା ଲୋକ ଟୁପଟାପ ଆରମ୍ଭ କରିଦିଅନ୍ତି। ମାକୁ ଡାକିକି କୁହନ୍ତି ତମ ଝିଅର ଶାଶୁଘରେ କିଛି ପ୍ରୋବ୍ଲେମ ହେଇଛି କି? ଜ୍ୱାଇଁ ଆସିନାହାନ୍ତି, ଝିଅ କଣ ଅଧିକ ଦିନ ରହିଗଲାଣି। ଯେତେବେଳେ ଏଇ କଥାଟି ମୋ କାନକୁ ଆସେ ମନରେ ବହୁତ କଷ୍ଟ ଆସେ। ଆଉ ମାକୁ ମୁଁ କହିଦିଏ ମା ତୋ ଜ୍ୱାଇଁ ବହୁତ ହଇରାଣ ହଉଥିବେ, କାଲି ମୁଁ ଘରକୁ ଫେରିଯିବି। ଭାଇ ଛାଡିକି ଆସିବ ନା ତୋ ଜ୍ୱାଇଁକି ଡାକିଦେବି? ମା କୁହେ ତୋ ଭାଇ ଛାଡିକି ଆସିବ। 10 ଦିନ ପାଇଁ ରହିବାକୁ ଯାଇଥିବି ସେଇ ଲଗେଜଟିକୁ ନେଇକି, ବୋଧହୁଏ ଭଲସେ ସେ ଲଗେଜରୁ ଶାଢୀ ଗୁଡା ମୁଁ କାଢିକି ପିନ୍ଧି ନିଏଯାଏ। କିନ୍ତୁ ପୁଣି ସଜାଡିକି ମନରେ କୋହ ରଖିକି ଓଠରେ ହସ ରଖିକି ତା ପରଦିନ ସକାଳୁ ଭାଇ ସହିତ ଚାଲି ଆସେ ଶାଶୁଘରକୁ। ଭାଇ ଛାଡିକି ପଳାଏ, ଶାଶୁଘରେ ରହେ। ଆଉ ଯେତେବେଳେ ଶାଶୁଘରେ ମନ ମତାନ୍ତର ହେଇଯାଏ, ନିଜ ନିଜ ଭିତରେ ଉଚ୍ଚ ସ୍ୱରରେ କଥାବାର୍ତ୍ତା ହୁଅନ୍ତି, ସେଠି ଯଦି ମଝିରେ ମୁଁ କିଛି କହିଦିଏ ସାଙ୍ଗେ ସାଙ୍ଗେ ମତେ ପ୍ରତି ଉତ୍ତର ମିଳେ ତୁମେ ଚୁପ୍ କରି ରୁହ, ନିଜ କାମରେ କାମ ରଖ, ତୁମେ ପର ଘର ଝିଅ, ଆମ କଥା ବୁଝିପାରିବନି। ବାପ ଘରକୁ କୁହନ୍ତି ସେଟା ବାପ ଘର ଆଉ ଏଇଟା ଶାଶୁ ଘର। ମୁଁ ବୁଝିପାରେନି ମୋ ଘର ତାଇଲେ କୋଉଟା। ଆଉ ଯେତେବେଳେ ଘରେ ମନ ମତାନ୍ତର ହୁଏ, ଚାହେ ଟିକେ ଶାନ୍ତି ପାଇବା ପାଇଁ ଯେ ଘରୁ କୁଆଡେ ଯିବି, ଗୋଡ କାଢିବାକୁ ଯାଏ। ମୁଁ ଛୁଆକୁ ନେଇକି ଯେତେବେଳେ ବାହାରେ ମତେ କୁହାଯାଏ ପଛରୁ ତୁମେ ଯୁଆଡେ ଯାଉଛ ଯାଅ, ଇଏ ଆମ ରକ୍ତ, ଆମର ବଂଶ, ଆକୁ ତମେ ନେଇପାରିବନି। ସେ ଛୁଆକୁ ମୁଁ ଏଇ ଦୁନିଆକୁ ଆଣିଛି, ହେଲେ କିନ୍ତୁ ତା ଉପରେ ମୋର ଅଧିକାର ନାହିଁ। ଆଗ ସେଟା ତାଙ୍କ ରକ୍ତ ଆଉ ତାଙ୍କର ବଂଶ। ପୁଣି ଭାବେ ଚିନ୍ତା করে ଗେଟ୍ ପାଖରେ ଛିଡା ହେଇକି ମୁଁ ଯିବି ତ ଯିବି କୁଆଡେ? ସ୍ୱାମୀ ବିନା ମୋର ଅସ୍ତିତ୍ୱ କଣ? ମୁଁ କିଏ? କୋଉଠିକି ଯିବି ମୁଁ? ଏହା ଭାବି ପୁଣି ଚୁପ୍ କରିକି ଏରୁଣ୍ଡି ବନ୍ଧରୁ ଗୋଡ ଲେଉଟି ଆସି ଘର ଭିତରକୁ ଆସିଯାଏ। ତ ମୁଁ ବୁଝିପାରେନି କୋଉ ଜାଗାଟା ଏମିତି ଅଛି ଯୋଉଠି କେବେ କହିବେନି ଏଟା ତୁମର ବାପ ଘର, ଏଇଟା ତୁମର ଶାଶୁ ଘର, କି ଏଇଟା ତୁମେ ପର ଝିଅ, କି ବାପା ମା କହିବେନି ତୁମେ ଆଜିଠାରୁ ପର ଅମାନତ ବୋଲି। ସେମିତି କୋଉ ଜାଗା ଅଛି ଯୋଉଟା କି କେବଳ ମୋ ଘର କହିବେ, ମୋ ଘର ବୋଲି। ଘରୁ ରାଗେଇ କେବେ ଭାବି ପାରେନି ଯେ ଯୋଉ ଘରଟା ମୋ ଘର ଥିଲା, ଯୋଉଠି ମୁଁ ଜନ୍ମ ହେଇଥିଲି, ଯୋଉଟା ମୋ ଘର ଥିଲା, କାଲି ଛୁଆ ବେଳୁ ବଡ ହେଲି, ସବୁ କିଛି ଅଳି ଅଝଟ କରୁଥିଲି, ସେଇ ଘରଟା ବି ଏବେ ମୋର ନୁହେଁ। ସେଇ ଘରୁ ମତେ ବାପା ଦାନ କରିଦେଲେ ଯାହା ଘରକୁ, ସେଇଟା ବି ମୋ ଘର ନୁହେଁ। ମୋ ଅସ୍ତିତ୍ୱ କଣ ମୁଁ ଖୋଜିକି ପାଉନି। ସେଇ ଘରଟା ଏବେ ମୋର ନୁହେଁ ବୋଲି, ସେଟା ହେଇଗଲାଣି ବାପ ଘର। ତ ଆପଣ ମାନେ କହିପାରିବେ ଗୋଟେ ନାରୀର ଘର କୋଉଟା, ନିଜ ଘର କୋଉଟା ତାର, ଯୋଉଠି କେହି କହିବେନି କି ଏଇଟା ତୁମ ଘର ନୁହେଁ, ତୁମେ ପର ଝିଅ। ନିଜ ଲୋକଙ୍କ ଠାରୁ ଶୁଣିବାକୁ ନ ପଡେ କି ତୁମେ ପର ଅମାନତ ବୋଲି। ନାରୀର ଘର କୋଉଠି?